କିଛି ନାଇଁ ମୋ ଆରେ ମାଛ ଗୋଟେ ନିଅନ୍, ଆଜି ପୁରା ଝୋଳ କରିଦେବେ। କଣଠୁ ପାଇଲେ ମୋ? ଆରେ ମତେ ଗଜ ପରା ଦେଇଛି। ଆରେ ଏଟା କାହା ଭାଡ଼ିଟା ଦେଖୁନ୍, କେମିତି ଦୌଡ଼ି ଦୌଡ଼ି ଯାଉଛି, ଧରୁନ୍ ମୋ, ଏହାକୁ ଝୋଳ କରିଦେବା। ନାଇଁ ମୋ, ଏଟା ବୁଢ଼ୀ ଡାଡ଼ିଟା ଆମର ଗଞ୍ଜା ଖାଇବା, ରୋନ୍ ନା ଗଞ୍ଜା ଗୋଟେ ତା ଦେଖିବା କେଉଁଠି। ହଉ ତେବେ ଗଞ୍ଜା ଦେଖିବା ଏଇ ରବିବାର ଦିନ ହାଟରେ।